ଆପଣଙ୍କର ସେଇ ଯେଉଁ କବିତାକୁ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲେ ତା ଭିତରୁ ସବୁଠୁ ଅଧିକ ପସନ୍ଦ ଥିବା ଆପଣଙ୍କର ସେଇ କିଛି ଲାଇନ୍ ଆପଣ ଶୁଣାଇବେ ଆମ ଦର୍ଶକଙ୍କୁ? ସେଇ ଆଲବମ୍ରେ 8ଟା ଗୀତ ଥିଲା, ସବୁଗୁଡ଼ିକ ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା। ଗୋଟେ ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ ତମେ ଯେବେ ମତେ ତମେ ବୋଲି କହ ଏତେ ମିଠା କାହିଁ ପାଇଁ। ସେମିତି ଆଉ ଗୋଟେ ତା ଥିରେ ଥିଲା, ଏଡ଼େ ବିରାଟ ସେ ପାଇକି ଭାଷା, ହାଇ ରେ ତରୁଣ କବିର ଆଶା। ଏମିତି ଅନେକ ଗୀତ। ଖୁବ ସୁନ୍ଦର ମ୍ୟାଡ଼ମ, ନିହାତି ଭାବେ। ଆପଣଙ୍କର ଗୀତ ଯେତେବେଳେ ଶ୍ରୋତାମାନେ ଶୁଣନ୍ତି, ଅନେକଙ୍କ ପ୍ରତିକ୍ରିୟା ଆସେ ଯେ ଓଡ଼ିଆ ଗୀତ ଯାହା ବି ପୂର୍ବରୁ ଶୁଣିଛନ୍ତି କି ବର୍ତ୍ତମାନ ସମୟରେ ଯାହା ପ୍ରଚଳିତ ରହିଛି, ସେ ସବୁରେ ଭାଷାର ସ୍ୱାଦଟା, ଯେ ଓଡ଼ିଆ କେତେ ମିଠା, ତା ଆପଣ ଗାଇଲା ବେଳେ ହିଁ ଜଣାପଡ଼େ। ଥ୍ୟାଙ୍କ ୟୁ। ମୁଁ ଭାବେ କି ମୁଁ ତ ସ୍ପେଶାଲି କହିବି, ମୁଁ ନିଜେ ଓଡ଼ିଆ ବୋଲି ବହୁତ ଗର୍ବିତ। ଆମ ଭାଷା ବି ବହୁତ ମାନେ ଉତ୍କୃଷ୍ଟ ଧରଣର, ତେଣୁ ଆମ ଭାଷାକୁ ଯଦି ଆମେ ପ୍ରପର୍ଲି ପ୍ରନାଉନ୍ସ କରିକି ଗାଇପାରିବା, ତାଠୁ ବଡ଼ି ମାନେ ଗର୍ବର କଥା ନାହିଁ। ସଙ୍ଗୀତରେ ଅନେକ ଏକ୍ସପେରିମେଣ୍ଟ କରିହୁଏ, ଆପଣ କେବେ ଚେଷ୍ଟା କରିଛନ୍ତି ଅନ୍ୟ କିଛି ଏକ୍ସପେରିମେଣ୍ଟ କିମ୍ବା ଲକ୍ଷ୍ୟ ରଖିଛନ୍ତି କି ଗୋଟେ? ମୁଁ ତ ଭାବୁଛି ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ମୁଁ କରିଛି ମୋ କ୍ଷେତ୍ରରେ, ଆହୁରି ବି କିଛି କରିବାର ଯଦି ସୁଯୋଗ ମିଳିବ ନିଶ୍ଚୟ କରିବି, ଆଣ୍ଡ ଆଗକୁ ଆଗକୁ ଅଛି ମଧ୍ୟ। ମୁଁ ଏବେ କିଛିଟା ଟ୍ରାଇବାଲ୍ ସଙ୍ଗସ୍ ବାହାର କରିଥିଲି, ଆଉ ଅଛି କିଛି କାମ ମଧ୍ୟ ଆଗକୁ। ନିହାତି ମ୍ୟାଡ଼ାମ, ଆପଣଙ୍କର ପିଲାଦିନ ବିଷୟରେ କିଛି କଥା କୁହନ୍ତୁ, ଯେ କେମିତି ଥିଲା ମେମୋରି, କେମିତି ଥିଲା ଜର୍ନି? ଆମେ ମୁଁ ହେଉଛି କଟକର ଲୋକ, କଟକରେ କନିକା ପୋଷ୍ଟ ଅଫିସ୍ ପାଖରେ ଆମର ଘର, ଗୋଟେ ଯୌଥ ପରିବାରରୁ ମୁଁ ଆସିଛି, ଆଉ ବଡ଼ ଝିଅ ଘର, ତେଣୁ ବହୁତ କିଛି କଟକଣା ଆଇନ ନିୟମ ଭିତରେ ମୁଁ ରହିଥିଲି। କହିବାକୁ ଗଲେ ମୋର ବହୁତ କିଛି ସୁବିଧା ମୋତେ ସଙ୍ଗୀତ ପାଇଁ ମିଳିନି ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ କହିବାକୁ ଗଲେ ମୋର ଶାଶୁ ଶ୍ୱଶୁର ହଉ, ମୋର ହଜବେଣ୍ଡ ହଉ, ସମସ୍ତେ ବହୁତ ଚାହିଁଲେ, ଯେମିତି ଜାଣିଲେ ଏଇ ଜିନିଷଟି ମୋ ପାଖରେ, ଏ କଳାଟି ଅଛି, ସେମାନେ ଆକ୍ଚୁଆଲି ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ଆଉ ଅନକଣ୍ଡିସନାଲ୍ ସପୋର୍ଟ ମୋତେ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ସ୍କୁଲ ଟାଇମ୍ରେ ବି ଆପଣ ମଞ୍ଚରେ ଗୀତ ଗାଇଛନ୍ତି? ସ୍କୁଲ ବେଳରେ ଆମେ ପ୍ରାୟ ମାନେ ପବ୍ଲିକରେ ତ ଗାଇପାରୁନି, ଯାହା ସ୍କୁଲ କଲେଜରେ ଯେଉଁ ଫଙ୍କସନ୍ ହୁଏ ସେଇଥିରେ ହିଁ ଗାଇବାକୁ ଆଲାଓ କରୁଥିଲେ। ଆଉ ଗୋଟିଏ ବଡ଼ ଥିଲା ଆମର କଟକ ରେଡ଼ିଓ ଷ୍ଟେସନରେ, ସେତେବେଳକୁ ଆମର ଗୋଟେ କମ୍ପିଟିସନ୍ ହୁଏ ଅଲ୍ ଇଣ୍ଡିଆ ଲେବୁଲରେ, ସେତେବେଳେ କି ଆମ ସ୍କୁଲ ସେତେବେଳେ କମ୍ପିଟ୍ କରେ, କାରଣ ଆମ ସ୍କୁଲରେ ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଥିଲେ ସେତେବେଳେ, ଆଉ ଅକ୍ଷୟ ମହାନ୍ତି ଆସୁଥିଲେ ଆମକୁ ଶିଖେଇବା ପାଇଁ। ଅକ୍ଷୟ ମହାନ୍ତି ଏମିତି ବି ମୋର କଜିନ୍ ହେବେ, ତେଣୁ ସେତେବେଳେ ଗୋଟେ ପବ୍ଲିକ ଫୋରମ୍ରେ ମୁଁ ଯାହା ଗାଇଛି, କିନ୍ତୁ ଯାହା ବି ଗାଇଛି ମାନେ କଲେଜ ସ୍କୁଲର ଷ୍ଟେଜ୍ ଉପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।